ଶାଶୁଘର କଣ ଶ୍ୱଶୁର ହେଲେ ବେମ୍ବଟା ଆଉ ଶାଶୁ ହେଲେ ମା ଏ ମା କାର ତମର ତମର କାହିଁ ଜଣେ ଡିସାଇଡ୍ କରି କହୁନ ଲାଇଟ୍ ବନ୍ଦ କରିଦବା ମୁଁ ଏ କଥାରେ ଅଛି କି ପ୍ରେମ କେବେ କାହାକୁ ମାରେ ନା ଆଜ୍ଞା କାହିଁକିନା ପ୍ରେମ ହଉଛି ସତ୍ୟ ଚିରନ୍ତନ ବାସ୍ତବ ଏବଂ ଶାଶ୍ୱତ ଏଇଭଳିଆ ଝିଅମାନେ ପ୍ରେମକୁ ନିନ୍ଦନ୍ତି କାହିଁକିନା ୟାଙ୍କ ପାଖରେ ପ୍ରେମର ଭ୍ୟାଲୁ मुस्कुराते